ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ରବିବାର। ସକାଳୁ ସକାଳୁ ମୁଁ ମାର୍କେଟରୁ ଆଣିଦେଇଥିଲି ଏଠି ଆମର ଫ୍ରେଶ୍ ମୌରଳି ମାଛ। ତାପରେ ତା ସାଙ୍ଗକୁ ଆଣିଦେଇଥିଲି ଏଠି ପୁରା ରୋହି ମାଛ। ଦୁଇ ପ୍ରକାର ମାଛ ଆଜି ଆଣିଥିଲି, କାହିଁକିନା ଛୋଟ ମାଛ ପୁଅ ଏତେ ଖାଇପାରିବନି। କହିଥିଲା, ମାମା ମୋ ପାଇଁ ବଡ଼ ମାଛ ଆଣିବ। ତା ପାଇଁ ବଡ଼ ମାଛ ଆଣିଥିଲି। ଫାଷ୍ଟ ମୌରଳି ମାଛକୁ ଟିକେ ଚଡ଼ଚଡ଼ି ବନେଇବି, ଖଟା ଦେଇକି ଝାଲ କରିବି। ଆଉ ଏଇ ଗୋଟା ବଡ଼ ମାଛକୁ ଭାଜିକି ପଖାଳ ପଖାଳ ଆଜି ଖାଇବୁ। ଏପଟରେ ମୁଁ ମୌରଳି ମାଛକୁ ଫାଷ୍ଟ ଏଠି ବାଛୁଛି, ତାକୁ ଭଲସେ ବାଛିଦେବି। ଏଇ ମାଛଟା ତ ବହୁତ ଜଣଙ୍କର ବହୁତ ବହୁତ ପ୍ରିୟ, ମୋର ବି ବହୁତ ପ୍ରିୟ। ଏଇ ମାଛଟା ଖଟା ଦେଇକି ଝାଲ ବନେଇଲେ ବହୁତ ଭଲ ଟେଷ୍ଟ ଲାଗେ, ଆଉ ବହୁତ ମାନେ ଭଲ ଭିଟାମିନ୍ ମାଛଟା ବି। ପୁରା ଦେଖନ୍ତୁ, ପୁରା ନିରଳା ମୌରଳି ମାଛ ଅଛି, ପୁରା ଫ୍ରେଶ୍ ମାଛ। ମାଛକୁ ଲୁଣ ହଳଦୀ ପକାଇ ଗୋଳାଗୋଳି କରିଦେଲି, ଧୁଆଧୁଇ କରିକି ଆକୁ ପରିଷ୍କାର କରିଥିଲି। ତାପରେ ତାକୁ ଏଠି ମୁଁ ମାଛ ଫାଷ୍ଟ ଭାଜି ନେଉଛି। ମାଛକୁ ଝାଲ ବନେଇବା ପାଇଁ ଏଠି ମୁଁ ମସଲା ସୋରିଷ, ଜିରା, ରସୁଣ, ଲଙ୍କା ନେଇଯାଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଆଗେ ଫାଷ୍ଟ କରିନେବି। ଗ୍ରାଇଣ୍ଡିଙ୍ଗ ମସଲା ହେଇଗଲା। ଏପଟରେ ମୋର ଭଜା, ମାଛ ଭଜା ବି ହେଇଗଲା। କଡ଼େଇରେ ତେଲ ଦେଇକି କଳା ଜିରା ଅଳ୍ପ ଟିକେ ଦେଇଦେଲି, ତା ଦେହରେ ମୁଁ ମସଲା ଦେଇଦେଲି, ଆଉ ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ତାପରେ ଦୁଇଟା ଛୋଟ ଛୋଟ ଟମାଟୋକୁ କାଟିକି ତା ଦେହରେ ପକାଇଦେଲି। ଟିକେ ସମୟ ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଟିକେ ସମୟ ଫୁଟି ସାରିଲା ପରେ ଭଜା ହେଇଥିଲା ଯେଉଁ ମାଛ ରଖିଥିଲି ତାକୁ ପକାଇଦେଲି। ପୁରା ଏମିତି ହିଁ ଟିକେ ଟିକେ ଅଳ୍ପ ଅଳ୍ପ ଟିକେ ପାଣି ରହିବ, କାରଣ ଏଇ ମାଛ ତ ବେଶୀ ପାଣି ରୁହେନି, ଆଉ ଟିକେ ବହୁତ ଶୁଖା ଶୁଖା ରହିଲେ ଭଲ ଲାଗେ। ତା ଦେହରେ ମୁଁ ଦୁଇ ଖଣ୍ଡ ଆମ୍ବୁଲ ଆଉ ପକାଇ ଦେଉଛି, ଟିକେ ଖଟା ଟିକେ ଭଲ ଲାଗିବ, ଆଉ ତାପରେ ଆମ୍ବୁଲର ବାସ୍ନା ବି ହେବ। ମୁଁ ଆମ୍ବୁଲ ଦୁଇ ଖଣ୍ଡ ପକାଇଦେଲି, ଆଉ ତିନି ଚାରିଟା କଞ୍ଚା ଲଙ୍କା ତା ଦେହରେ ମୁଁ ଫାଳ ଫାଳ କରିକି ପକାଇଦେଲି, ଯେଉଁଟାକି ଟିକେ ଆଉ ରାଗ ବି ହେବ, ଆଉ କଞ୍ଚା ଲଙ୍କାର ବାସ୍ନା ହେଲେ ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଧନିଆ ପତ୍ର ଲାଷ୍ଟକୁ ପକାଇଦେଲି। ପକାଇକି ମୁଁ ତାକୁ ଘୋଡ଼େଇ ନେଲି। ଦେଖନ୍ତୁ, ଏପଟେ ମୋର ଛୋଟ ଯେଉଁ ଚୁନା ମାଛ ଝାଲ ହେଇଗଲା ରେଡ଼ି। ପୁରା ପୁରା ପଖାଳ ସାଙ୍ଗରେ ଖାଇବାଟା ଆଜି ପୁରା ଜମିବ। ଏପଟରେ ତାପରେ ବଡ଼ ମାଛ ଯେଉଁ ତାକୁ ରଖିଥିଲି, ରୋହି ମାଛ, ତାକୁ ବି ଟିକେ ଭାଜି ଦେଉଛି। ରୋହି ମାଛ ଭଜା ମୋର ହେଇଗଲା। ଆଉ ଏପଟରେ ତ ମାଛ ଝାଲ ରେଡ଼ି କରି ରଖିଛି। ପଖାଳ ଖାଇକି ବସିଲୁ ପୁଅର ମୋର। ପୁଅ ପାଇଁ ଛୋଟ ମାଛ ବି ଭଜା ରଖିଛି, ଆଉ ଶାଗ ଟିକେ ଭାଜିଥିଲି। ମା ପୁଅ ଏଠି ଆମେ ଖାଉଛୁ। ମୋତେ ଆଜି ଟିକେ ଥଣ୍ଡା ହେଇଯାଇଛି, ମୋ ଭଏସ୍ଟା ବି ଟିକେ ଠିକ୍ଠାକ୍ ଆସୁନି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ।